ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଘୋଷଣା ପରେ ପରେ ରାଜନୈତିକ ବାତାବରଣ ଧୀରେ ଧୀରେ ସରଗରମ ହେବାରେ ବସିଛି। ଜିଲ୍ଲାରେ ଏବେ ଶାସକ ଦଳ ବିରୋଧରେ ମୁକାବିଲା ପାଇଁ ବିଜେପି ଅପେକ୍ଷା କଂଗ୍ରେସ ଅଧିକ ଚର୍ଚ୍ଚାରେ ରହିଛି। କାରଣ ଏଥର ଜିଲ୍ଲାର ଟାଣୁଆ ନେତା ତଥା ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାୟୀ କମିଟି ସଦସ୍ୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, 8ଟି ରାଜ୍ୟର ସ୍କ୍ରିନିଂ କମିଟି ଚେୟାରମ୍ୟାନ୍ ଏବଂ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ନ ହୋଇ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସମଗ୍ର ସଂସଦୀୟ କ୍ଷେତ୍ରରେ ଦବଦବା ଥିବା ଜଣେ ପ୍ରଭାବଶାଳୀ ନେତା ଓ ପ୍ରଚଣ୍ଡ ସାଂଗଠନିକ ଦକ୍ଷତାର ଅଧିକାରୀ ଓ ବଳିଷ୍ଠ ନେତୃତ୍ୱର ନାୟକ କୁହାଯାଉଥିବା ଭକ୍ତଚରଣ ଦାସ ଏଭଳି ନିଷ୍ପତ୍ତି କାହିଁକି ନେଇଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଗତ 2ଟି ନିର୍ବାଚନରେ ପରାଜୟକୁ ସାମ୍ନା କରି ତୃତୀୟ ସ୍ଥାନରେ ରହିବା ପରେ ବୋଧେ ସେ ଆଉ ଚାହିଁଲେ ନାହିଁ ହ୍ୟାଟ୍ରିକ୍ ପରାଜୟକୁ ଜାଣିଶୁଣି ସ୍ୱାଗତ କରିବେ। କାରଣ ସାଂସଦ ପ୍ରାର୍ଥୀ ହୋଇ ହାରଜିତ୍ରେ ଖେଳରେ ନିଜ ରାଜନୈତିକ ଭବିଷ୍ୟତକୁ ବାଜି ଲଗାଇବା ଉଚିତ ମଣି ନାହାନ୍ତି କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। 2014 କଳାହାଣ୍ଡି ସଂସଦୀୟ କ୍ଷେତ୍ର ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅର୍କ କେଶରୀ ଦେଓ 3,70,871 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ କୁମାର ନାୟକ 3,14,524 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ 3,07,967 ଖଣ୍ଡ ଭୋଟ ପାଇଥିଲେ। 2019 ସାଧାରଣ ନିର୍ବାଚନକୁ ଅବଲୋକନ କଲେ ନୂଆ ମୁହଁ ଭାବେ ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ଆବିର୍ଭାବ ହୋଇ ନିର୍ବାଚନ ଲଢ଼ି ଭକ୍ତଚରଣ ଦାସଙ୍କୁ ତୃତୀୟ ସ୍ଥାନକୁ ଠେଲି ଦେଇଥିଲେ। ବସନ୍ତ 4,33,074 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ 4,06,260 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ ମାତ୍ର 3,19,202 ଖଣ୍ଡ ଭୋଟ ପାଇଁ ତୃତୀୟ ସ୍ଥାନରେ ରହିଥିଲେ। କଂଗ୍ରେସର ଜାତୀୟ ସ୍ତରର ନେତା ରୂପେ ଭକ୍ତ ନିଜକୁ ସୁନ୍ଦର ଭାବେ ନିର୍ମାଣ କରିପାରିଛନ୍ତି। ତେବେ ନିଜ ରାଜନୈତିକ କ୍ଷେତ୍ର କଳାହାଣ୍ଡିର ଭୋଟରମାନେ କେଉଁ ମାନସିକତାରୁ ଭକ୍ତଙ୍କ ନିକଟରୁ ମୁହଁ ଫେରାଇ ଆଣୁଛନ୍ତି, ତା ସବୁଠୁ ବଡ଼ ପ୍ରଶ୍ନବାଚୀ। ଲଗାତାର 2 2ଟି ନିର୍ବାଚନରେ ସ୍ଥିତି ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁ ଆସନ୍ତା ନିର୍ବାଚନ ପାଇଁ ମନରେ ଗାଣିତିକ ଦୃଷ୍ଟିରୁ ଭୟ ରହିବା ସ୍ୱାଭାବିକ। ଏତେ ବଡ଼ ପ୍ରଭାବୀ ନେତା ଜୁନାଗଡ଼ କି ଧର୍ମଗଡ଼ ବିଧାନସଭା ଆସନକୁ ବାଦ୍ ଦେଇ ନର୍ଲା ଆସନରୁ ସେ କାହିଁକି ନିର୍ବାଚନ ଲଢ଼ିବାକୁ ମନ ସ୍ଥିର କରିଛନ୍ତି, ତାହା ବି ଅନେକଙ୍କୁ ନାନା ପ୍ରଶ୍ନରେ ଛନ୍ଦି ଦେଇଛି। ଅତୀତରେ ସେ ଦୁର୍ନୀତି, ଅନୀତି, ବ୍ୟଭିଚାରୀ ଓ ଭ୍ରଷ୍ଟାଚାର ବିରୋଧରେ ରଣହୁଙ୍କାର ଦେଉଥିଲେ। ଏବେ ସେ ସବୁକୁ ଭୁଲି ନର୍ଲା ଆସନ ଉପରେ ଦୃଷ୍ଟି ନିକ୍ଷେପ କରିଛନ୍ତି କେମିତି ବୋଲି ଅନେକ ଆଲୋଚନା କରୁଛନ୍ତି। 40 ବର୍ଷ ପରେ ଭକ୍ତ ରାଜ୍ୟ ରାଜନୀତିକୁ ଫେରୁଛନ୍ତି। ଜେନେରେସନ୍ ଗ୍ୟାପ୍ ଭିତରେ ଅନେକ ପରିବର୍ତ୍ତନ ଘଟିଛି। ଭକ୍ତଙ୍କଠାରୁ ଏକାଧିକ ପୂର୍ବତନ ବିଧାୟକ ଦୂରେଇ ଯାଇ ସେମାନେ ବିଜେଡି ଓ ବିଜେପି ଦଳରେ ନିଜ ସ୍ଥିତି ସୁଦୃଢ଼ କରିଛନ୍ତି। କେବଳ ପୂର୍ବତନ ବିଧାୟକ ନୁହନ୍ତି, ବହୁ ଆଗଧାଡ଼ିର ଦକ୍ଷ ସଚ୍ଚାକର୍ମୀ ଭକ୍ତଙ୍କୁ ବହୁ ଆଗରୁ ଛାଡ଼ି ଦେଇଛନ୍ତି। ଯଦିଓ ସେ ସମୟ ଭିନ୍ନ ଥିଲା, ନୂଆ ଭୋଟରମାନେ ନିଜ ଭବିଷ୍ୟତ ଗଠନରେ ଯେଉଁ ଦଳ ସାହାଯ୍ୟ ଓ ସହଯୋଗ ଦେଇ ଆସୁଥିଲେ, ସେ ଦଳ ପ୍ରତି ଦୁର୍ବଳତା ରହିବା ସୁନିଶ୍ଚିତ। ଏଠାରେ ଅନୁମାନ କରାଯାଉଛି ଯେ 40 ବର୍ଷ ବୟସର ଭୋଟରମାନେ ବିକାଶକୁ ପ୍ରାଥମିକତା ଦେଇ ପ୍ରକୃତ ପ୍ରାର୍ଥୀ ଚୟନ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ନର୍ଲାର ବର୍ତ୍ତମାନ ଚିତ୍ର ବଦଳିଥିଲେ ମଧ୍ୟ ନର୍ଲା ବିଧାନସଭା ଆସନରେ ଭକ୍ତଚରଣ ଦାସଙ୍କ ଭଳି ଜଣେ କ୍ରାନ୍ତିକାରୀ ବିପ୍ଳବୀ ନେତା ନିର୍ବାଚନରେ କି ପ୍ରକାର ଗୋଟି ଚାଳନା କରିବେ ଏବଂ ଭୋଟର ଭକ୍ତଚରଣ ଦାସଙ୍କୁ କି ପ୍ରକାର ମାପକାଠିରେ ଆକଳନ କରୁଛନ୍ତି, ତା ନିର୍ବାଚନ ଫଳାଫଳ କହିବ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି ଓଡ଼ିଶା।